ମଣିପୁରରେ ମେ ମାସ 19 ତାରିଖରୁ ଆରମ୍ଭ ହୋଇଥିବା ହିଂସା ଏପର୍ଯ୍ୟନ୍ତ ଥମିବାର ନାମ ନେଉନାହିଁ। ଦିନକୁ ଦିନ ଏହି ହିଂସା ଉଗ୍ର ରୂପ ନେଉଥିବା ବେଳେ ନାରୀମାନଙ୍କର ଇଜ୍ଜତ ସହିତ ଖେଳୁଥିବା ସୈତାନୀ ରୂପୀ ପିଶାଚଙ୍କର ସଂଖ୍ୟା ଦିନକୁ ଦିନ ସେଠାରେ ବୃଦ୍ଧି ଘଟୁଛି। ଏହାର ପ୍ରତିବାଦ ଆଜି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ବହୁଜନ ସାମୁଖ୍ୟ ଭୀମ ଆର୍ମି ଆମ ଓଡ଼ିଶା ଆମ ପରିବାର ଅଭିଯାନ ଭଦ୍ରକ ଶାଖା ଓଡ଼ିଶା ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ ଶ୍ରୀଯୁକ୍ତ ଅଜୟ ମଲ୍ଲିକ, ପ୍ରକାଶ ନାୟକ, ବିଶ୍ୱନାଥ ଜେନା, ଚିନ୍ତାମଣି ସ୍ୱାଇଁ, କେଶବ ଜେନା ଓ ରାଜେନ୍ଦ୍ର ମହାଳିକ ପ୍ରମୁଖ ନେତୃତ୍ୱ ନେଇ କେନ୍ଦ୍ରରେ ନେତୃତ୍ୱାଧୀନ ବିଜେପି ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିବା ସହ ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଆଜକୁ 73 ଦିନ ବିତିଯାଇଥିଲେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ହିଂସା ରୋକିବାରେ ବିଫଳ ହୋଇଥିବା ବେଳେ ରାଜସ୍ଥାନ ଓ ଛତିଶଗଡ଼ ନିର୍ବାଚନୀ ପ୍ରଚାର ପାଇଁ ସମୟ ବାହାର କରିଥିବା ବେଳେ ମଣିପୁର ଭଳି ସମ୍ବେଦନଶୀଳ ସ୍ଥାନକୁ ବୁଲି ଯିବାକୁ ସମୟ ବାହାରୁ ନାହିଁ ଏବଂ ବିଦେଶ ଭ୍ରମଣ କରି ଦେଶର କୋଟି କୋଟି ଟଙ୍କା ନଷ୍ଟ କରୁଥିବା ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତ ନେତାମାନେ ପ୍ରଶ୍ନ କରିଥିଲେ। ଏହି କ'ଣ ତୁମର ଆଚେଡିନ୍ ନା ଡବଲ ଇଞ୍ଜିନ୍ର ସୁଶାସନ? ଏହି ପରିପ୍ରେକ୍ଷୀରେ ଏଭଳି ଲୋଭହାସନ କରିବା ଭଳି ଘଟଣା ନବୀନ ପଟ୍ଟନାୟକ ସରକାର ଚୁପ୍ କାହିଁକି? ଏହା କ'ଣ କେନ୍ଦ୍ରରେ ଶାସନାଧୀନ ନରେନ୍ଦ୍ର ମୋଦି ସରକାରଙ୍କ ନୂତନ ଯୋଜନା ବେଟି ପଢ଼ାଅ ବାଡ଼ ହେଲେ ତାଙ୍କ ଯୌନ ଶୋଷଣ କର ବୋଲି ନେତାମାନେ ସମାଲୋଚନା କରିଥିଲେ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।